ହଲ୍ ହବ, ସିନେମା ହଲ୍ ହେଲା, ଜିମ୍ ହେଲା, ଏସବୁ କେମିତି ସାର୍ ଏକ୍ଜିକ୍ୟୁଟ୍ କରିବି? କ'ଣ ଟିମ୍ ଫର୍ମେସନ୍ କରିଛନ୍ତି ନା କେମିତି କ'ଣ କରା? ଆମର ତିନିଟା ଟିମ୍ ତିନିଟା ଜୋନ୍ ପାଇଁ ଫର୍ମେସନ୍ କରାହେଇଛି। ଆମର ତିନିଟା JDC ମାନେ ସେ ଭିତରେ ଅଛନ୍ତି, ପ୍ଲସ୍ ଦୁଇଜଣେ ଆଡ଼ିସନାଲ୍ କମିଶନର ଯେଉଁ BMC ରେ ଅଛନ୍ତି, ପ୍ଲସ୍ ଏନ୍ଫୋର୍ସମେଣ୍ଟ ଆଡ଼ିସନାଲ୍ କମିଶନର BDA, ଏ ତିନି ଜଣେ ଟିମ୍କୁ ଲିଡ୍ କରୁଛନ୍ତି। ଆଣ୍ଡ ସବୁ ଏନ୍ଫୋର୍ସମେଣ୍ଟ ଦାୟିତ୍ୱ ତିନିଟା ଟିମ୍କୁ ଦିଆହେଇଛି। ଅଲମୋଷ୍ଟ ଇଏ ଯେଉଁ ସିନେମା ହଲ୍ ଜିମ୍ ଇଏ ସବୁ ବନ୍ଦ କରିବା ପାଇଁ ଅର୍ଡ଼ର ଅଛି, ତାକୁ ସେମାନେ ମନିଟର କରିବେ। ପ୍ଲସ୍ ଯେଉଁ ଆମର ମାସ୍କ ରହିଲା କି ସାନିଟାଇଜର୍ର ଯେଉଁ ହୋର୍ଡ଼ିଂ ଅଛି, ସେ ସବୁ ବି ଦାୟିତ୍ୱ ସେମାନଙ୍କୁ ଦିଆହେଇଛି କି ସେମାନେ ଯାଇକରି ରାଣ୍ଡମ୍ ଚେକ୍ସ ବି କରିବେ। ମେଡ଼ିକାଲ ଷ୍ଟୋର୍ସ ରହିଲା, ଅଦର ଦୋକାନ ରହିଲା, ଯେଉଁ ଜାଗାରେ ବଢ଼ିଆ ହେଇପାରିବ। ସୋ 3 teams ହାଜ୍ ବିନ୍ ଫର୍ମଡ୍। ନାଇଁ, ମଲ୍ ପାଇଁ କିଛି ଇନ୍ସଟ୍ରକ୍ସନ୍ସ ନାହିଁ, ସିନେମା ହଲ୍ ପାଇଁ ଅଛି, ଦ୍ୟାଟ୍ ବିଲ୍ ରେଗୁଲେଟ୍, ଆଉ ମଲ୍ସ ପାଇଁ କିଛି ନାହିଁ। ସି ୱି ୱିଲ୍ ଇସ୍ୟୁ ପ୍ରିକସନାରୀ ମେଜର୍, ଆମେ ସବୁଙ୍କୁ ରିକ୍ୱେଷ୍ଟ ବି କରୁଛୁ। ସି ଏବେ ଏତେ କି ପ୍ୟାନିକ୍ ହେବାର ଇଏ ନାହିଁ, ବଟ୍ ୱି ହାଭ୍ ଟୁ ବି କେୟାରଫୁଲ୍। ଯଦି ମଲ୍ରେ ନଟ୍ ଓନ୍ଲି ଇଏ ହେଉଛି, ବଟ୍ ଆପଣଙ୍କର ବହୁତ ଜିନ୍ସ ମିଳୁଛି, ଆପଣଙ୍କର ସବୁ ଦରକାର ଅଛି ସେସବୁ ଜିନ୍ସଟା, ଆଉ ସେଇଟା ଇଟ୍ ଇଜ୍ ନଟ୍। ବଟ୍ ଯିଏ ପବ୍ଲିକ୍ ଯାଉଛନ୍ତି ସେ ଟିକେ କେୟାରଫୁଲ୍ ହେଇକରି ଯିବାର ଅଛି, ଦ୍ୟାଟ୍ ୱି ଆର୍ ସ୍ପ୍ରେଡିଂ ଦ୍ୟାଟ୍ ଆୱେର୍ନେସ୍। ଆବ୍ସୋଲ୍ୟୁଟ୍ଲି, ଦେର୍ ଇଜ୍ ଅ ଆକ୍ଟରେ ଅଛି କି ପ୍ରିଭେଣ୍ଟ କରିବା ପାଇଁ, ଇଫ୍ କମ୍ପିଟେଣ୍ଟ ଅଥରିଟି ଥିଙ୍କ୍ସ କି ୟାକୁ ବନ୍ଦ କରିବାର ଅଛି, ତାହେଲେ ଆମେ ତାକୁ ଅର୍ଡ଼ର ଦେଇପାରିବା। ଆଉ ଯଦି ଲୋକ ତ ଯିଏ ବି ଇନ୍ କେସ୍ ଏନି ପର୍ସନ୍ ଇଜ୍ ନଟ୍ ହିୟରିଂ ଦ୍ୟାଟ୍ ଲିସନିଂ ଦ୍ୟାଟ୍ ଅର୍ଡ଼ର ହିୟରିଂ ଦ୍ୟାଟ୍ ଅର୍ଡ଼ର, ଦେନ୍ କ୍ରିମିନାଲ୍ ଆକ୍ସନ୍ କ୍ୟାନ୍ ବି ଇନିସିଏଟେଡ଼, ତ ସେଇଟା ଆମେ କରିପାରିବା। ବଟ୍ ପ୍ରଥମ କାମ ଅଛି କି ଏବେ କିଛି ପ୍ୟାନିକ୍ ସିଚୁଏସନ୍ ଆମେ କ୍ରିଏଟ୍ କରିବାର ନା, ଇଟ୍ସ ପ୍ରିକସନ୍। ଆପଣ ଦେଖିଥିବେ ଇଏ ବଢ଼ିଆ ହିଁ ମେସେଜ୍ ଆମକୁ ଦିଆହେଉଛି କି 5-7 ଜିନ୍ସ କୁହାହେଇଛି, ତାକୁ ସବୁ ମାନେ ଯଦି ଫଲୋ କରିବେ ତ ଏଇଟା ସ୍ପ୍ରେଡ଼କୁ କଣ୍ଟ୍ରୋଲ୍ କରିବା ପାଇଁ ନିଜେ ବେନିଫିସିଆଲ୍ ହେବ। ସାର୍, ଆଉ ବେଶୀ କନଫ୍ୟୁଜନ୍ ହେଉଛି ମ୍ୟାରେଜ୍କୁ ନେଇକି। ମ୍ୟାରେଜ୍ ତ କିଛି ଲୋକ କହୁଛନ୍ତି ମ୍ୟାରେଜ୍ ହେଇପାରିବନି, ମ୍ୟାରେଜ୍ ପାର୍ଟିକୁ ନେଇକି। ଦେୟାର୍ ଇଜ୍ ନୋ ଇନ୍ଷ୍ଟ୍ରକ୍ସନ୍ କି ମ୍ୟାରେଜ୍ ବନ୍ଦ କରିବାର ଅଛି, ବଟ୍ ଗ୍ୟାଦରିଂସ୍କୁ ବି ଆମେ ସେ ଭିତରେ ବନ୍ଦ କରୁନି। ବଟ୍ ଦିସ୍ ଇଜ୍ ଅ ଆୱେର୍ନେସ୍ ଥିଙ୍ଗ, ଲୋକଙ୍କୁ ନିଜେ ଚିନ୍ତା କରିବାର ଅଛି କି ଯଦି ଛୋଟ ସ୍ମଲ୍ ଗ୍ୟାଦରିଂସ୍ରେ କିଛି କରିବେ, ଦେ ଶୁଡ଼୍ ଟେକ୍ ଅଲ୍ ଦିସ୍ ପ୍ରିକସନ୍ସ କି ଯଦି କାହାକୁ ସର୍ଦି ଅଛି, ଜୁକାମ ଅଛି କି ଭାଇରାଲ୍ ହେଇଯାଇଛି, ସୋ ସେ ଲୋକଙ୍କୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ସଫା ରେଗୁଲାର କରିବେ। ସୋ ଦିଜ୍ ଆର୍ ଦ ପ୍ରିକସନ୍ସ ଫର୍ ଏଭ୍ରିୱାନ୍। ସେ ତିନିଟା ଯେଉଁ ଆମର ସ୍କ୍ୱାଡ଼ ଫର୍ମ କରାହେଇଛି, ତାଙ୍କୁ ସ୍ପେଶାଲି ଅର୍ଡ଼ର ଦିଆହେଇଛି ସେ ସବୁ ଏ ସବୁ ଜାଗାରେ ଯାଇକରି ରେଡ଼୍ କରିବେ। ଆଣ୍ଡ ଯଦି ପାଉଛନ୍ତି ଏସେନ୍ସିଆଲ କମୋଡ଼ିଟି ଆକ୍ଟ ହିସାବରେ ବି ଆକ୍ସନ୍ ନେଇପାରିବେ, ଅଦରୱାଇଜ୍ ବି ୱି କ୍ୟାନ୍ ଟେକ୍ ଆକ୍ସନ୍ ଅଣ୍ଡର ଦିସ୍ ଏପିଡେମିକ୍ କଣ୍ଟ୍ରୋଲ ଆକ୍ଟ। ସି ଆମେ ଆମର ଯେଉଁ ଏଣ୍ଟ୍ରି ଗେଟ୍ସ ଅଛି, ଆମେ ସେ ଜାଗାରେ ହାଟ ହ୍ୟାଣ୍ଡ ୱାସିଂ ଫେସିଲିଟି ଇଷ୍ଟାବ୍ଲିଶ କରୁଛୁ କି ଆମର ଯିଏ ଆସୁଛନ୍ତି ସେମାନେ ନିହାତି ହାତ ଧୋଇକରି ଆସିବେ। ସାନିଟାଇଜର ଟିକେ ସପ୍ଲାଇର ଏବେ ଯେତିକି ଭଲ ସପ୍ଲାଇ ସଫିସିଏଣ୍ଟ ସପ୍ଲାଇ ମାର୍କେଟରେ ନାହିଁ, ବଟ୍ ବି ଫାଉଣ୍ଡ ଇନ୍ ଦ ମାର୍କେଟ, କିନ୍ତୁ ହ୍ୟାଣ୍ଡ ୱାଶ ଫେସିଲିଟି, ଡେଟଲ ସପ୍ସ ଆଣ୍ଡ ଡିଫରେଣ୍ଟ କାଇଣ୍ଡ ଅଫ୍ ସପ୍ସ ଆର୍ ଇଜିଲି ଆଭେଲେବଲ। ତ ଆମେ ହ୍ୟାଣ୍ଡ ୱାଶ ଫେସିଲିଟି ବିଫୋର୍ ଏଣ୍ଟ୍ରିଙ୍ଗ ଟୁ ଦ ଅଫିସ୍ ସବୁ ଜାଗାରେ ଲଗାଉଛୁ। ଆଣ୍ଡ ସବୁ ଅଫିସର୍ସକୁ ବି ରିକ୍ୱେଷ୍ଟ ଆମେ କରୁଛୁ କି ଆପଣମାନେ ବି ଏ ବଢ଼ିଆ ଇନ୍ସଟ୍ରକ୍ସନ୍ସ ଦିଅନ୍ତୁ ସବୁଙ୍କୁ କଣ୍ଟ୍ରୋଲ କରିବାର ନା। ଇଟ୍ସ ବେସିକ୍ ବି ରିକ୍ୱେଷ୍ଟ କି ସବୁମାନେ ଏ ବଢ଼ିଆ ଫେସିଲିଟି ଲଗାଇବେ। ଆମେ ଇଚ୍ ଘରେ ଆଉ ଏ ଜାଗାରେ ତ ମନିଟରିଂ ନାହିଁ, ଇଟ୍ସ ଆଇସି ମିଟେରିଆଲ। ଆମେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ କରୁଛୁ କି ଆପଣ ଘରେ ବି ଏ ବଢ଼ିଆ ରୁହନ୍ତୁ, ବାହାରେ ଯିବା ସମୟରେ କ'ଣ କ'ଣ କରନ୍ତୁ, ଅଫିସ ଯାଉଛନ୍ତି ତାହେଲେ ବି ହ୍ୟାଣ୍ଡ ୱାଶ କରନ୍ତୁ, ସୋ ଅଫିସର ଫ୍ରିକ୍ୱେଣ୍ଟଲି ୟୁଜ୍ଡ ଜିନ୍ସକୁ ବି ଟିକେ ସାନିଟାଇଜ୍ କରନ୍ତୁ। ଅଳିଆ ପାଇଁ ବି ଆମର ସବୁ ଆଜି ଦେଖିବେ ଆମର ଯେତେ ଅଫିସର ଅଛନ୍ତି ମର୍ଣ୍ଣିଂ ସବୁଙ୍କୁ କୁହାହେଇଛି କି 2 ଘଣ୍ଟା ନିହାତି ଫିଲ୍ଡରେ ଯିବେ, ଟାଇମଲି ସବୁ ଲିଫ୍ଟିଙ୍ଗ ହେବ। ଲୋକଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ ସୋସିଆଲ ମିଡ଼ିଆ ମାଧ୍ୟମରେ କି ଆପଣ
ଯେଉଁ ବି ଅଳିଆ ଅଛି ଡଷ୍ଟବିନ୍ରେ ପକାନ୍ତୁ କିମ୍ବା ନିଜେ ଘରେ ଡଷ୍ଟବିନ୍ରେ ରଖନ୍ତୁ, ଡୋଣ୍ଟ ଲିଟର, ସୋ ଦ୍ୟାଟ୍ ଯେତେବେଳେ ଆମର ଲୋକ ଯାଉଛନ୍ତି ସେତେବେଳେ ଗାଡ଼ିରେ ତାଙ୍କୁ ହ୍ୟାଣ୍ଡ ଓଭର କରନ୍ତୁ, କିମ୍ବା ଆମର ଯେଉଁ ରୋଡ଼ ସାଇଡ଼ରେ ଡଷ୍ଟବିନ୍ ରଖାହେଇଛି ସେଠି ଦିଅନ୍ତୁ। ସୋ ଇଟ୍ସ ଏ କାଇଣ୍ଡ ଅଫ, ଆମେ ତ ନିଜେ ଅଫିସରମାନଙ୍କୁ 2 ଘଣ୍ଟାର ଡ୍ୟୁଟି ସ୍ପେସିଫିକଲି ସବୁଙ୍କୁ ଦେଇଛୁ, ମର୍ଣ୍ଣିଂରେ ନିହାତି 2 ଘଣ୍ଟା ଯିବେ, ଅଫିସ ଟିକେ ଡେରିରେ ଆସିଲେ ଚଳିବ, ବଟ୍ ଫାର୍ଷ୍ଟ ଦେ ୱିଲ୍ ଭିଜିଟ୍ ଇନ୍ ଦ ସିଟି, ତାଙ୍କର ୱାର୍ଡ଼ରେ ସବୁ କ୍ଲିନିନେସ୍ ଅଛି, ବଟ୍ ୱି ନିଡ୍ ଅ ଗୁଡ୍ କୋପରେସନ୍ ଫ୍ରମ୍ ଦ ଏଭ୍ରି ପାର୍ଟ ଅଫ୍ ଦ ସୋସାଇଟି। ଆମେ ବି କରିଛୁ, ଆମେ ଅଫିସରେ ତ କହିଛୁ କି ଯଦି ଅଫିସରେ କିଏ ପାଇଲା ତ ଆମେ ତାକୁ 500 ଟଙ୍କା ଫାଇନ୍ ବି ନେବୁ, ବଟ୍ ପବ୍ଲିକ ପାଇଁ ଆମେ ଫାଇନ୍ କିଛି ନାହିଁ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ କି ଅନରେବଲ୍ ଚିଫ୍ ମିନିଷ୍ଟର ରିକ୍ୱେଷ୍ଟ କରିଛନ୍ତି, ଲେଟ୍ସ ଆଡ଼ହିୟର ଇଟ୍। ଆମେ ଆମେ ଅଫିସରେ ଆମର ବିଡିଏ ବିଏମ୍ସିରେ 500 ଟଙ୍କା ଇଣ୍ଟରନାଲ୍, ଦିସ୍ ଇଜ୍ ଆୱାର ଇଣ୍ଟରନାଲ୍ ଆରେଞ୍ଜମେଣ୍ଟ, କି ନୋ ବଡ଼ି ୱିଲ୍ ଡୁ। ହଁ, ନୋଟିସ୍ ଜାରି କରାହେଇଛି, ଆଉ ଆକ୍ଚୁଆଲି ଯେଉଁ ବହୁତ ବିଗ୍ ବିଗ୍ ଡିଫଲ୍ଟର ଅଛନ୍ତି ସେମାନଙ୍କର ଖିଲାଫ ଓପିଡିଆର କେସ୍ କରାହେଇଛି। ଓପିଡିଆର କେସ୍ରେ ପ୍ରୋଭିଜନ୍ ଅଛି କି ବିଲ୍ଡିଂ ସିଲ୍ ହେଇପାରିବ, ପାଣି ଡିସ୍କନେକ୍ସନ୍ ହେଇପାରିବ, ଇଲେକ୍ଟ୍ରିସିଟି ବି କାଟି ହେବ। ଏକ୍ଜାକ୍ଟଲି ମୋର ନମ୍ବର ମନେ ନାହିଁ, ଦେୟାର ଇଜ୍ ଅ ଲିଷ୍ଟ ଅଫ୍ ଦ ବିଗ୍ ଡିଫଲ୍ଟର, ସେମାନେ ଯେ 3 ସାଲ 4 ସାଲ ହେଇଗଲା ଆମକୁ କିଛି ପଇସା ବାନ୍ଧୁ ନାହାନ୍ତି। ଆମେ ଏ କରେଣ୍ଟ ଇୟର ପାଇଁ କରୁନି, ଆମର ଯିଏ ବିଗ୍ ଡିଫଲ୍ଟର ଅଛନ୍ତି କଣ୍ଟିନ୍ୟୁଅସଲି ଡିଫଲ୍ଟ କରୁଛନ୍ତି ତାଙ୍କର ପାଇଁ ଅଛି।